ଥରେ ଜଣେ ବ୍ୟକ୍ତି ଜଣେ ସନ୍ଥ ପାଖକୁ ଗଲେ ଏବଂ ସେ ତାଙ୍କୁ ନିଜର ଅସୁବିଧା ଗୁଡ଼ିକୁ କହିବାକୁ ଲାଗିଲେ। ସନ୍ଥ ମହାରାଜ, ମୋ ଜୀବନରେ କେବେ ମଧ୍ୟ ଖୁସି ଆସୁନାହିଁ। ଭାବିଥିଲି ଯେତେବେଳେ ମୋର ଚାକିରି ହେବ ନା ବାପାଙ୍କୁ ଗୋଟିଏ କାର୍ ଉପହାର ଦେବି, କିନ୍ତୁ ଏହା ବି ହୋଇପାରିଲା ନାହିଁ, କାହିଁକି ନା ମୋତେ ଚାକିରି ମିଳିବା ପୂର୍ବରୁ ହିଁ ବାପାଙ୍କର ଦେହାନ୍ତ ହୋଇଗଲା। ଭାବିଥିଲି ଯେତେବେଳେ ମୋର ପ୍ରମୋସନ୍ ହେବ ନା ମୋର ପିଲାମାନଙ୍କୁ ବାହାରେ ବୁଲେଇ ନେବି, କିନ୍ତୁ ପ୍ରମୋସନ୍ ହିଁ ହେଲା ନାହିଁ। ଏମିତି ବହୁତ ଖୁସି ଥିଲା ଯାହାକୁ ମୁଁ ଅପେକ୍ଷା କରି ରହିଗଲି। ଜୀବନରେ କିଛି ପ୍ରାପ୍ତ କଲେ ଖୁସି ମିଳିବ ବୋଲି ଆଶା କରୁଥିଲି, କିନ୍ତୁ ତାହା କେବେ ମଧ୍ୟ ମୋତେ ମିଳିଲା ନାହିଁ। ମୁଁ ବୁଝିପାରୁନାହିଁ କ'ଣ ମୋତେ କେବେ ଖୁସି ମିଳିବ କି ନାହିଁ। ସନ୍ଥ ସେହି ବ୍ୟକ୍ତିର କଥା ଶୁଣିଲା ପରେ ଉଠିଲେ ଏବଂ ସେହି ବ୍ୟକ୍ତିକୁ ପାଖରେ ଥିବା ଗୋଟିଏ ବଗିଚାକୁ ନେଇକି ଗଲେ, ଯେଉଁଠାରେ ଏକ ଧାଡ଼ିରେ ହିଁ ବହୁତ ଗୋଲାପ ଫୁଲ ଲଗା ହୋଇଥିଲା। ସନ୍ଥ ସେହି ବ୍ୟକ୍ତିକୁ କହିଲେ, ଗୋଟିଏ କାମ କର, ତୁମେ ଲାଇନ୍ରେ ଏହି ଫୁଲ ଗୁଡ଼ିକୁ ଦେଖି ଚାଲ, ଆଉ ଯେଉଁ ଫୁଲ ତୁମକୁ ସବୁଠାରୁ ସୁନ୍ଦର ଲାଗିବ ସେହି ଫୁଲକୁ ତୋଳି ଆଣିବ। କିନ୍ତୁ ହଁ, ଗୋଟିଏ କଥା ମନେ ରଖିବ ଯେ ଗୋଟିଏ ଫୁଲକୁ ପାର ହେଲା ପରେ ପଛକୁ ଫେରି ଆସିବ ନାହିଁ, ଅର୍ଥାତ୍ ତୁମେ ପଛକୁ ଫେରି ଆସି ଅନ୍ୟ ଫୁଲକୁ ତୋଳି ପାରିବ ନାହିଁ। ହଁ, ଫୁଲ ନେଇକି ଆସିବା ବି ଆବଶ୍ୟକ। ସେହି ବ୍ୟକ୍ତି ଚାଲିବାକୁ ଆରମ୍ଭ କଲେ। ଚାଲୁ ଚାଲୁ ତାଙ୍କୁ କିଛି ବଡ଼ ଫୁଲ ଦେଖାଗଲା, ଆଉ କିଛି ଛୋଟ। ପ୍ରତ୍ୟେକ ଫୁଲ ପାଖରେ ପହଞ୍ଚି ବ୍ୟକ୍ତି ଏହି ଆଶାରେ ସୁନ୍ଦର ଫୁଲ ଗୁଡ଼ିକୁ ଛାଡ଼ି ଆଗକୁ ଚାଲିବାକୁ ଲାଗିଲେ ଯେ ଆଗକୁ ହୁଏତ ଏହାଠାରୁ ସୁନ୍ଦର ଫୁଲ ମିଳିପାରେ। ଯେତେବେଳେ ସେ ଧାଡ଼ିର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ, ସେ ଦେଖିଲେ ଯେ ସେଠାରେ କିଛି ଝାଉଁଳି ଯାଇଥିବା ଫୁଲ ହିଁ ବଳିଛି। ସେଥିମଧ୍ୟରୁ ଯେଉଁ ଫୁଲ ଟିକିଏ ଫୁଟିଥିବା ଦେଖି ସେହି ଫୁଲକୁ ତୋଳି ସନ୍ଥଙ୍କ ନିକଟକୁ ଫେରି ଆସିଲେ, ଆଉ ସନ୍ଥକୁ କହିଲେ, ସନ୍ଥ ମହାରାଜ, ମୋତେ ରାସ୍ତାରେ ଅନେକ ଛୋଟ ବଡ଼ ସୁନ୍ଦର ଫୁଲ ଦେଖିବାକୁ ମିଳିଲା, କିନ୍ତୁ ମୁଁ ଏହି ଆଶାରେ ଆଗକୁ ବଢ଼ି ଚାଲିଲି କି ଆଗକୁ ହୁଏତ ଏହାଠାରୁ ଅଧିକ ସୁନ୍ଦର ଫୁଲ ମିଳିପାରେ, କିନ୍ତୁ ଶେଷରେ ପହଞ୍ଚିଲା ବେଳକୁ କେବଳ ଝାଉଁଳି ଯାଇଥିବା ଫୁଲ ହିଁ ବଳିଥିଲା। ତାହାକୁ ମୁଁ ନେଇ ଆସିଲି। ସନ୍ଥ ଟିକିଏ ହସି ଦେଇ କହିବାକୁ ଲାଗିଲେ, ପୁତ୍ର, ତୁମେ ଗୋଟିଏ ସୁନ୍ଦର ଫୁଲ ଅନୁସନ୍ଧାନରେ ଆଗକୁ ବଢ଼ି ଚାଲିଲ। ଏହି ଫୁଲଠାରୁ ବି ଅଧିକ ସୁନ୍ଦର ଫୁଲ ହୁଏତ ମିଳିପାରେ ବୋଲି। ଯେତେ ବି ସୁନ୍ଦର ଫୁଲ ଥିଲା, ସେ ବଦଳରେ ତୁମେ ଏହି ଝାଉଁଳି ଯାଇଥିବା ଫୁଲ ନେଇକି ଆସିଲ। ଭାବିନିଅ କି ଏହି ବଗିଚା ତୁମର ଜୀବନ, ଆଉ ଏହି ଫୁଲ ଜୀବନର ଚଲାପଥରେ ଆସିବାର ଛୋଟ ବଡ଼ ଖୁସି। ଯେମିତି ତୁମେ ଏହା ଭାବି ଆଗକୁ ଚାଲିଗଲ କି ଆଗକୁ ହୁଏତ ଆହୁରି ସୁନ୍ଦର ଫୁଲ ମିଳିପାରେ, ଯାହାଫଳରେ କି ବାକି ଫୁଲ ଗୁଡ଼ିକର ସୁନ୍ଦରତାକୁ ଅଣଦେଖା କଲ, ଇଗ୍ନୋର କଲ। ଠିକ୍ ସେହିପରି ଆମ ଜୀବନରେ ଆସୁଥିବା ଛୋଟ ବଡ଼ ଖୁସି ଗୁଡ଼ିକୁ ଆମେ ଅଣଦେଖା କରିଥାଉ, ଇଗ୍ନୋର କରିଥାଉ ଗୋଟିଏ ବଡ଼ ଖୁସିର ସନ୍ଧାନରେ। ଆଉ ଯେତେବେଳେ ଆମେ ଏହାକୁ ବୁଝିଥାଉ, ସେତେବେଳେ ଆମ ଜୀବନ ଶେଷ ହୋଇଯାଇଥାଏ। ଖୁସି ଭବିଷ୍ୟତ ନିମନ୍ତେ ହୋଇନଥାଏ ବନ୍ଧୁ, ଏହା ତାହା ଯାହାକି ଆପଣ ବର୍ତ୍ତମାନ ପାଇଁ ପ୍ରସ୍ତୁତ କରନ୍ତି। ଯଦି ଆପଣ ଯାତ୍ରାରେ ଖୁସି ନୁହନ୍ତି, ତେବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ମଧ୍ୟ ଆପଣ ଖୁସି ହୋଇପାରିବେ ନାହିଁ। ନିଜ ଭିତରେ ଖୁସି ଖୋଜିବା ସହଜ ନୁହେଁ ଏବଂ ଏହାକୁ ଅନ୍ୟ କୌଣସି ସ୍ଥାନରେ ଖୋଜିବା ସମ୍ଭବ ନୁହେଁ। ତେଣୁ ବନ୍ଧୁଗଣ, ଛୋଟ ଛୋଟ ବିଷୟ ଗୁଡ଼ିକରେ ଆନନ୍ଦ ଖୋଜିବା ଆବଶ୍ୟକ, କାରଣ ଏହିପରି ଏକ ଦିନ ଆସିବ ଯେତେବେଳେ ଆମେ ଅତୀତର ଜୀବନ ବିଷୟରେ ଚିନ୍ତା କରିବା, ସେତେବେଳେ ତାହା ବହୁତ ବଡ଼ ବିଷୟ ଥିଲା ବୋଲି କହିବା। ହଁ ବନ୍ଧୁଗଣ, ଏହି ଛୋଟ କାହାଣୀ ମାଧ୍ୟମରେ ନିଜକୁ ଏବଂ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଥିଲି ଯେ ଜୀବନର ଲକ୍ଷ୍ୟକୁ ନୁହଁ, ଯାତ୍ରାକୁ ମଧ୍ୟ ଏନ୍ଜୟ କରିବା। ଛୋଟ ବଡ଼ ଖୁସି ଗୁଡ଼ିକୁ ସେଲିବ୍ରେଟ୍ କରିବା, ସମସ୍ତଙ୍କୁ ଖୁସି ବାଣ୍ଟିବା। ଜୀବନ ଗୋଟିଏ ଯାତ୍ରା ବନ୍ଧୁ, ହସ ସହିତ ପାଦ ବଢ଼େଇ ଚାଲିବା। ହଁ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।